ମୋର ବିକାଶ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆପଣ ଯଦି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଚାଲନ୍ତୁ, ଆଜିର ଏ ଟିପ୍ସ ବିଷୟରେ ଜାଣିବା। ସକାଳୁ କରନ୍ତୁ ଏପରି ସ୍ୱାଗତ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତ କ'ଣ କରିବା ସକାଳୁ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ସକାଳୁ ଉଠିବା ମାତ୍ରେ ନିଜକୁ ଧନ୍ୟ ମନେ କରନ୍ତୁ ଯେ ସକାଳେ ଆପଣ ଉଠି ପାରିଛନ୍ତି। ମୁଁ ଜୀବନ ଓ ସୁରକ୍ଷିତ ଅଛି ବୋଲି ଭାବି ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ଆପଣ ଏହାପରେ ଏକ ଶ୍ଲୋକ ସହିତ ଶଯ୍ୟା ତ୍ୟାଗ କରନ୍ତୁ। ଏହା ହେଲା, କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ ପ୍ରଭାତେ କରଦର୍ଶନମ। ଏହି ଶ୍ଲୋକ ପଢ଼ିବା ସହିତ ନିଜ ଦୁଇ ହାତର ପାପୁଲିକୁ ଦେଖିବା ପରେ କପାଳରେ ହାତ ଭଲ ଭାବରେ ମାରନ୍ତୁ। ପରେ ଅଳ୍ପ ଉଷୁମ ପାଣିରେ ଅଳ୍ପ ଲେମ୍ବୁ ଚିପୁଡ଼ି ଭଲ ଭାବେ ମିଶାନ୍ତୁ, ଏହାକୁ ପିଅନ୍ତୁ। ଏହାଦ୍ୱାରା ପୂର୍ବ ରାତିରେ ଶରୀରରେ ଥିବା ସମସ୍ତ ବିଷାକ୍ତ ଦ୍ରବ୍ୟ ନିଷ୍କ୍ରିୟ ହୋଇଯିବ। ତାପରେ ଟିକେ ଚଲାବୁଲା କରନ୍ତୁ। ଏହି ସମୟରେ ମଳତ୍ୟାଗ କରିଲେ ଖୁବ୍ ଭଲ। ଏହାପରେ ଆପଣ ପ୍ରାତଃ ଭ୍ରମଣରେ ଯାଇପାରନ୍ତି। ଦେଖନ୍ତୁ, ପ୍ରାତଃ ଭ୍ରମଣ ଯିବା ବେଳେ ଯେତେ ଢିଲା ପୋଷାକ ପିନ୍ଧିବେ ସେତେ ଭଲ, କିନ୍ତୁ ପାଦରେ ଜୋତା ଥିଲେ ଭଲ। ଏହା ଫଳରେ ଭଲ ଚାଲି ହେବ, ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ଯଦି ସକାଳେ ଉଠିବେ, ତେବେ ଦିନର ପ୍ରତ୍ୟେକ କାମ ବ୍ୟବସ୍ଥିତ ଓ ଶୃଙ୍ଖଳିତ ହୋଇପାରିବ ବୋଲି କୁହାଯାଇଛି। ଆଉ ଥରେ ସେଇ ମନ୍ତ୍ରଟିକୁ ଜଣାଇ ଦେଉଛି। ଶ୍ଲୋକଟି ହେଉଛି, ଆପଣ ଶ୍ଲୋକ ହେଉଛି, କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମଧ୍ୟେ ତୁ ଗୋବିନ୍ଦ ପ୍ରଭାସ ଦର୍ଶନମ। ଏହି ଶ୍ଲୋକ ପଢ଼ନ୍ତୁ ଏବଂ ଆପଣଙ୍କର ଦିନଟି ଶୁଭମୟ, ସମ୍ପନ୍ନମୟ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ। ଯଦି ମୋର ଏଇ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଯଦି ମୋର ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚିଯିବ ଏବଂ ଆପଣ ସେଇ ଭିଡ଼ିଓର ଫାଇଦା ପାଇପାରିବେ। ମୋର ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋର ବିକାଶ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆପଣ ଯଦି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଚାଲନ୍ତୁ, ଆଜିର ଏ ଟିପ୍ସ ବିଷୟରେ ଜାଣିବା। ସକାଳୁ କରନ୍ତୁ ଏପରି ସ୍ୱାଗତ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତ କ'ଣ କରିବା ସକାଳୁ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା।